କଳାପୋଖରୀ ଗ୍ରାମରେ ଅଘଟଣ, ବିଦ୍ୟୁତ ଆଘାତରେ ଆସି ଯୁବକଙ୍କ ଶୋଚନୀୟ ମୃତ୍ୟୁ। ତେଲକୋଇ ସିଲେଇକେନ୍ ନିକଟସ୍ଥ କଳାପୋଖରୀ ଗ୍ରାମର କୀର୍ତ୍ତନ କିଷାନଙ୍କ ପୁଅ ପ୍ରଦୀପ କିଷାନ ଗ୍ରାମର ମଣ୍ଡପରେ ପଙ୍ଖା ମରାମତି କରିବା ସମୟରେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରଦୀପକୁ ବିଦ୍ୟୁତ ଆଘାତ ଦେଇଥିବାରୁ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ହେଲେ ସେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଗ୍ରାମ ଲୋକଙ୍କ କହିବା ଅନୁସାରେ ପିଲାଟି ବହୁତ ଗରିବ ଶ୍ରେଣୀର ଅଟେ ଏବଂ ବାପାଙ୍କ ଏକମାତ୍ର ରୋଜଗାରିଆ ପୁଅ ସେ ବିବାହିତ, ଏଣୁ ଏପରି ଅବସ୍ଥାରେ ଚାଲିଯିବା ଦ୍ୱାରା ଘରର ପରିସ୍ଥିତି ଶୋଚନୀୟ ହୋଇପଡ଼ିବ। ଏଣୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ବୁଢ଼ା ବାପା ମା ଓ ସ୍ତ୍ରୀ ଭାଙ୍ଗି ପଡ଼ିଥିବାରୁ ବଞ୍ଚିତ ହେବେ। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ପ୍ରକାଶ କିଷାନ, ଇଏ ଇଏ ଯେଉଁ କରେଣ୍ଟ ମଳ, ତା ନାଁଟା କ'ଣ? ପ୍ରଦୀପ କିଷାନ। କେମିତି କ'ଣ ଗଲା? ଫ୍ୟାନ୍ ସଜାଡ଼ୁଥିଲେ। କେଉଁଥିରେ ସଜାଡ଼ୁଥିଲା? କ'ଣ କେଉଁଠି ସଜାଡ଼ୁଥିଲା? ମଣ୍ଡପରେ। ତାପରେ ସଜାଡ଼ୁଥିଲା, ମୁଁ ବି ଘରେ ନଥିଲି, ମୁଁ ଯେତେବେଳେ ଶୁଣିଲି ତାପରେ ଆସିଲି। ପିଲା କ'ଣ କରେ? ଟେଣ୍ଟରେ କାମ କରନ୍ତି। ହଁ ଟେଣ୍ଟରେ କାମ କରନ୍ତି। କେତେ ଭାଇ? ଦୁଇ ଭାଇ। ଦୁଇ ଭାଇ? ଦୁଇ ଭାଇ ଗୋଟେ ଭୂମି। ଘରଟା କେଉଁଠି ତାର? दर्शक बंधु जदि आपमनको आजले भिडीओटि भल लागिथाय भिडीओटिको लाइक कमेंट शेयर करि आमा चनेलटिकु सब्सक्राइब करि पाखरतिबा बेल आइकन क्लिक करिबाकु जमार भी भुलिबेनि जहा द्वारा हमर अपलोड होतबा समस्त भिडीओ सर्वप्रथमे आपनको पाखे पहुचि परिबो। एमि देशमनेर भलमन्द खबर जानिबा पई आमा सह जोडी होइ रहन्तु। आपनमने देखुछन्ति न्यूज लक्ष्मी 7। रहुछि नमस्कार, पुनि देखाइबो आउ एको भिडीओ माध्यमरे।